ଆରେ ରାହୁଲ, ଦୌଡ଼ ଦୌଡ଼, ରାହୁଲ ଦୌଡ଼, ତୋ ପଛରେ କେହି ଜଣେ ଗୋଡ଼ଉଛି। ରାହୁଲ, ରାହୁଲ, ନିଜକୁ ବଞ୍ଚା, ଦୌଡ଼ ଦୌଡ଼। ଆଜ୍ଞା ହଁ, ସତ ନା କଳ୍ପନାର ଆଉ ଏକ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ପ୍ରିୟ ଏସ୍ କାହ୍ନା। ସତ ନା କଳ୍ପନାର ଆଉ ଗୋଟେ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ କାହାଣୀଟି ଆରମ୍ଭ କରିବା। ରାହୁଲ ଆଉ ବିବେକ ଏ ଦୁଇ ଜଣ ପିଲାଦିନର ସ୍କୁଲ ଫ୍ରେଣ୍ଡ। ଦୁଇ ଜଣ ପାଠରେ ବହୁତ ଭଲ। ଏକାବେଳେ ସ୍କୁଲ କଲେଜ ସରିବା ସହ ଦୁହେଁ ଯେହେତୁ ଭଲ ଷ୍ଟୁଡ଼େଣ୍ଟ, ଭଲ ଭଲ ପୋଷ୍ଟରେ ଚାକିରି ପାଇଯାଇଥିଲେ। ଜଣେ ବାଙ୍ଗାଲୋରରେ ଆଉ ଜଣେ ମୁମ୍ବାଇରେ। ଉଭୟ ଫୋନରେ ପ୍ରାୟତଃ କଥା ହୁଅନ୍ତି, ଆଉ ତାଙ୍କ ମିତ୍ରତା ଏତେ ଘନିଷ୍ଠ ଯେ ସେ ଦୁହେଁ ଦୁହିଁଙ୍କୁ ଛାଡ଼ି ରହିପାରନ୍ତିନି। ଦୁହେଁ ସାଙ୍ଗ ଫୋନରେ କଥା ହେଲେ ଶୀତଦିନେ ଗାଁକୁ ଆସିବେ ବୋଲି, ଆଉ ଠିକ୍ ଡିସେମ୍ବର ସମୟରେ ଲାଷ୍ଟରେ ଗାଁକୁ ଆସିଲେ। ଜାନୁଆରୀଟା ପୁରା ରହିବା ପାଇଁ ତାଙ୍କର ପ୍ରପୋଜାଲ ଥିଲା। ତ ଡିସେମ୍ବର ଶେଷ ସୁଦ୍ଧା ସେମାନେ ଆସି ପହଞ୍ଚି ଯାଇଥିଲେ ନିଜ ଗାଁରେ। ଏମିତିରେ ସେ ସବୁଦିନ ସନ୍ଧ୍ୟାରେ ଭେଟ ହୁଅନ୍ତି, ବସନ୍ତି, ବୁଲନ୍ତି, ବିଭିନ୍ନ ସ୍ଥାନକୁ ବି ଯାଆନ୍ତି, ଗାଁର ଆଖପାଖ ସ୍ଥାନକୁ। ଯେଉଁ ଯେଉଁ ସ୍ଥାନରେ ସେ ପିଲାଦିନ କାଟିଥିଲେ, ସେଇ ସେଇ ସ୍ଥାନକୁ ଯାଇ ଆସନ୍ତି। ଦିନେ ଦୁଇ ସାଙ୍ଗ ବସି କଥା ହେଲେ ଯେ ଆଜି ଚାଲ ଯିବା କିଛି ଜାଗାକୁ ଲଙ୍ଗ୍ ଡ୍ରାଇଭ୍ରେ। ତ ଦୁଇ ଜଣ ସାଙ୍ଗ ଚିନ୍ତା କରି ବସି କଥା ହେଲେ ଯେ କେତେବେଳେ ଯିବା। ହଁ, ରାହୁଲ କହିଲା, ଆରେ ବିବେକ, ଦିନରେ ଗଲେ ଏତେ ମଜା ଆସିବନି, ଚାଲ ସନ୍ଧ୍ୟା ସମୟରେ ଯିବା। ସନ୍ଧ୍ୟାର ଯେଉଁ କୁହୁରି, ଅନ୍ଧାର ଆଉ ଆକାଶର ସେଇ ସୁନ୍ଦର ଦୃଶ୍ୟ, ତାକୁ ଆମେ ଉପଭୋଗ କରିପାରିବା। ଦୁହେଁ ସାଙ୍ଗ ସେଦିନ କଥା ହେଲେ ଯେ ଠିକ୍ ଅଛି, କାଲି ଆମେ ଯିବା। ତ କାଲି ସନ୍ଧ୍ୟା ସମୟରେ ଗୋଟିଏ ବାଇକ୍ରେ ଦୁହିଁ ସାଙ୍ଗ ବାହାରିଲେ ଘଞ୍ଚ ଜଙ୍ଗଲ ପର୍ବତ ଅଞ୍ଚଳ ଆଡ଼େ, ଯେ ସେ ଚାହିଁଥିଲେ ପର୍ବତାଞ୍ଚଳରେ ରାତି କେମିତି ଲାଗେ ସେ ତାକୁ ଉପଭୋଗ କରିବା ପାଇଁ ବାହାରି ଯାଇଥିଲେ। ଘରଠୁ ପ୍ରାୟତଃ 30 କିଲୋମିଟର ଆସିଲା ପରେ ଏନ୍ ଏଚ୍ ପଡ଼ିଥିଲା, ଆଉ ସେ ଏନ୍ଏଚ୍ରେ ଗାଡ଼ି ଧରି ଦୁଇ ସାଙ୍ଗ ଗପସପ ହେଇ ଚାଲିଥାନ୍ତି। କିଛି ବାଟ ଗଲା ପରେ ବାମକୁ ଗୋଟିଏ ତୀର ଚିହ୍ନ ମରା ହେଇଥିଲା, ଆଉ ସେ ଜଙ୍ଗଲ ରାସ୍ତା ବୋଲି ସ୍ପଷ୍ଟ ରୂପରେ ଲେଖା ହେଇଥିଲା। ସେ ବୋର୍ଡ଼ରେ ଏହା ବି ବାରଣ ହେଇଥିଲା, ଜଙ୍ଗଲୀ ଜନ୍ତୁଙ୍କ ପ୍ରତି ସାବଧାନ। ସେ ରାସ୍ତାରେ ପ୍ରାୟତଃ କେହି ଲୋକ ଯାଆନ୍ତିନି, ସେ ବୋର୍ଡ଼ ମାଧ୍ୟମରୁ ଯାହା ଜଣାପଡ଼ୁଥିଲା। ବିବେକ ଗାଡ଼ି ଚଲାଉଥିଲା, ରାହୁଲ ପଛରେ ବସିଥିଲା। ବିବେକ କହିଲା, ଆରେ ସାଙ୍ଗ, ଏପଟେ ଗଲେ ବହୁତ ମଜା ଆସନ୍ତା, କିନ୍ତୁ ଏ ବୋର୍ଡ଼ରେ କିଛି ବାରଣ ଅଛି। ରାହୁଲ ଟିକେ ହସି ଦେଇ କହିଲା, ଆରେ ଆମେ ଦୁହେଁ ତ ଅଛେ, ଏତେ ଟେନସନ୍ କ'ଣ? ଚାଲ ଆଜି ଏଇ ରାସ୍ତାର ମଜା ନେବା। ଦୁହି ସାଙ୍ଗ ସେ ବୋର୍ଡ଼ର ବାରଣକୁ ଖାତିରି ନକରି ସେଇ ରାସ୍ତାରେ ଆଗକୁ ଆଗକୁ ମାଡ଼ି ଚାଲନ୍ତି। ଗାଡ଼ି ପବନର ସହ ତାଳ ଦେଇ ଆଗକୁ ଆଗକୁ ଗତି କରୁଥାଏ କୁହୁରିକି ଚିରି। ଦୁହେଁ ସାଙ୍ଗ ବହୁତ ଖୁସି ଥାଆନ୍ତି। ହଁ, ଜଙ୍ଗଲଟା ଘଞ୍ଚ ଅନ୍ଧାରିଆ, କୁହୁରି ପଡ଼ି ଆହୁରି ଅନ୍ଧକାରମୟ ହୋଇଯାଇଥାଏ। ଗାଡ଼ିର ହେଡ଼ଲାଇଟ୍ରେ ଅଳ୍ପ ଅଳ୍ପ ଦୂର ଦେଖାଯାଉଥାଏ। ସେଇ ରାସ୍ତା ଦେଇ ଦୁଇ ସାଙ୍ଗ ଆଗକୁ ଆଗକୁ ମାଡ଼ି ଚାଲିଥାନ୍ତି। ଏମିତି ଜଙ୍ଗଲର କିଛି କିଲୋମିଟର ଗଲା ପରେ ଗୋଟିଏ ଛୋଟିଆ କୁଡ଼ିଆଟେ ଦେଖାଗଲା, ଆଉ ସେ କୁଡ଼ିଆରେ ଗୋଟିଏ ଲଣ୍ଠନ ବତି ଝୁଲିଥିବାର ଦେଖାଗଲା। ଦୁଇ ସାଙ୍ଗ ଭାବିଲେ, ଏ ଜଙ୍ଗଲ ରାସ୍ତାରେ ଏ କିଏ ଭିତରେ ଅଛନ୍ତି? ଗାଡ଼ି ସେଇ ସ୍ପିଡ଼ରେ ଗତି କରି ଚାଲି ଯାଇଥିବା କାରଣରୁ ଦେଖିପାରିନଥିଲେ। ତ ବିବେକ ରାହୁଲକୁ କହିଲା, ଚାଲ ସେଠି ଯଦି କିଛି ଗରମ ଚାହା ମିଳୁଥିବ ତାହେଲେ ଟିକେ ମାରିଦେଇ ପୁଣି ଆମେ ଆମ ଗନ୍ତବ୍ୟସ୍ଥଳକୁ ପଳାଇବା। ରାହୁଲ କହିଥିଲା, ହଉ ଠିକ୍ ଅଛି। ତ ଉଭୟ ସାଙ୍ଗ ଗାଡ଼ି ବୁଲେଇ ଯେତେବେଳେ ସେଇ ଦୋକାନ ପାଖକୁ ଆସନ୍ତି, ଦେଖନ୍ତି ତ ଜଣେ ବୁଢ଼ା ମଉସା, ଯାହାଙ୍କର ବୟସ ପ୍ରାୟ 60ରୁ 65 ବର୍ଷ ହେବ। ସେ ମଉସା ଜଣକ ଥରି ଥରି ଆସି ପଚାରିଲେ, ବାବା ତୁମର କ'ଣ ଦରକାର? ସେ ବିବେକକୁ କହିଲେ, ବାବା ବହୁତ ଜୋରେ ଥଣ୍ଡା ହେଉଛି, ଦୋକାନ ଭିତରକୁ ଆସ ଭାରି। ସେ ଦୁଇ ଜଣ ସେ ମଉସାଙ୍କ ପଛେ ପଛେ ଆଇଲେ, ଆଉ ରାହୁଲ କହିଲା, ମଉସା ଆମକୁ 2 କପ୍ ଚାହା ମିଳିବ କି? ବୁଢ଼ା ଲୋକଟି ଗମ୍ଭୀର କଣ୍ଠରେ କହିବାକୁ ଲାଗିଲା, ଟିକେ ବସ, ମୁଁ ଆଣିଦେଉଛି। ଏତିକିରେ ବିବେକକୁ କେଜାଣି କ'ଣ ଲାଗିଲା, ରାହୁଲକୁ କହିଲା, ମୋତେ କାହିଁ କିଛି ଠିକ୍ ଲାଗୁନି, ଚାଲ ଆମେ ଏଠାରୁ ପଳେଇବା। ରାହୁଲ କହିଲା, ଆରେ ଠିକ୍ କ'ଣ ଲାଗୁନି? ଏତେ ବର୍ଷର ବୟସ୍କ ମଉସା, ଚାଲ ଆମେ ତାଙ୍କଠୁ ଚାହା ପିଇ ତାଙ୍କୁ କିଛି ଦେଇଦେବା ପଇସା, ସେ ଚଳିବା ପାଇଁ ସୁବିଧା ହେବ। ବିବେକ କହିଲା, ପଇସାଟା ମ୍ୟାଟର୍ ନୁହେଁ, ମୋତେ କାହିଁ କିଛି ଭଲ ଲାଗୁନି। ରାହୁଲ ତାଙ୍କ କଥାକୁ ମଜାରେ ଉଡ଼େଇ ଦେଇଥିଲା। ଉଭୟ ଦୁଇ ଜଣ ସେଇ ଜାଗାରେ ବସିଥାନ୍ତି। କିଛି ସମୟ ପରେ ମଉସା ଆସିଲେ। ମଉସା ଯେତେବେଳେ ଚାହା ଦିଅନ୍ତି, ସେ ଚାହା କପଟି ସତେ ଯେମିତି କାହିଁ କେତେ ପୁରୁଣା କପ ଭଳି ଦେଖାଗଲା। ହଁ, ରାହୁଲ କିଛି ନ କହି ଚାହା ପିଇଲା। ବିବେକ ଦେଖି ତାକୁ ଚାହା ପିଇବାକୁ ଲାଗିଲା। ବିବେକର ହଠାତ୍ ନଜର ଯାଏ କ୍ୟାଲେଣ୍ଡର ଉପରେ। ତ କ୍ୟାଲେଣ୍ଡର 2005 ମସିହାର ଥିଲା, ଆଉ ମାର୍ଚ୍ଚ ମାସର ଥିଲା। ତ ବିବେକ ରାହୁଲକୁ କହିଲା, ଆରେ ରାହୁଲ ଦେଖ ତ, ଇଏ କ'ଣ କ୍ୟାଲେଣ୍ଡରଟା 2005 ଆଉ ପୁଣି ମାର୍ଚ୍ଚ ମାସର? ବିବେକ କହିଲା, ଛାଡ଼ ନା, ସେ ଯଦି ସେମିତି ଟଙ୍ଗା ହେଇଥିବ ଆଉ ତା ପୂର୍ବରୁ ବା ତାପରେ କିଛି କ୍ୟାଲେଣ୍ଡର ସେ ଆଣିନଥିବେ। ବିବେକ ତଥାପି ମନରେ ଟିକେ ସନ୍ଦେହ ରଖି ଚୁପଚାପ ବସିଲା। ତାପରେ ଯେତେବେଳେ ସେ ପେପର ପଢ଼ିବାକୁ ପେପର ଉଠାନ୍ତି, ପେପରରେ ବି ଠିକ୍ ସେଇ ଡେଟ୍ ଲେଖା ଥିଲା। ଏହାପରେ ବିବେକ ଟିକେ ଭୟଭୀତ ହେଇଯାଇଥିଲା। ରାହୁଲ ମଜାଳିଆ ମିଞ୍ଜାସ୍ର ଥିଲା, ସେଥିପାଇଁ ତାକୁ କିଛି ଫରକ ପଡ଼ିଲାନି। ଯେତେବେଳେ ରାହୁଲ କପ ଥୋଇ ମଉସା ମଉସା ଡାକିବାକୁ ଯାଏ, ସେ ଦୋକାନର ଭିତର ଗୃହକୁ ଯେତେବେଳେ ପ୍ରବେଶ କରିବାକୁ ଯାଏ, ଦେଖେ ତ ସେ ମଉସା ଜଣଙ୍କର ଆଖି ଦୁଇଟି ନାଲି ନାଲି ହେଇ ଜଳୁଥାଏ। ଏତିକି ଶୁଣି ଦେଖି ରାହୁଲ ଜୋରେ ଚିତ୍କାର କରିବାକୁ ଲାଗିଲା, ଆଉ ବିବେକ ବାହାରେ ଥାଇ ଦୌଡ଼ି ଆସିଲା ରାହୁଲ ପାଖକୁ। ଆରେ ରାହୁଲ କ'ଣ ହେଲା? ରାହୁଲ କହିଲା, ଏଠାରୁ ଶୀଘ୍ର ପଳେଇ ଚାଲ ବିବେକ, ପଳେଇ ଚାଲ କହି ଯେତେବେଳେ ଦୌଡ଼େ, ସେତେବେଳେ ବିବେକ ହଠାତ୍ ଝୁଣ୍ଟିକି ପଡ଼ିଗଲା। ରାହୁଲକୁ କହିଲା, ରାହୁଲ ତୁ ପଳେଇ ଯା, ତୁ ପଳେଇ ଯା ଏଠୁ, ଜଲ୍ଦି ପଳା। ରାହୁଲ ବାଇକ୍ଟି ଷ୍ଟାର୍ଟ ମାରି ଠିଆ ହେଇ ରହିଲା, ବିବେକ ତୁ ଆ ବୋଲି। ହେଲେ ବିବେକ ସେତେବେଳେ ପଡ଼ି ସାରିଥିଲା, ଆଉ ଗମ୍ଭୀର କଣ୍ଠରେ ସେ ମଉସାଟି କହିଲା, ଏଠାକୁ ତମ ଇଚ୍ଛାରେ ଆସିଥିଲ, ହେଲେ ତୁମ ଇଚ୍ଛାରେ ଫେରି ପାରିବନି। ଏତିକି ଶୁଣି ରାହୁଲ ବି ଭୟଭୀତ କରିଯାଇଥିଲା। ଗୋଟେ ଚିତ୍କାର କରି ବିବେକ ପଡ଼ିଗଲା, ଆଉ ସେ ମଉସା ଜଣକ ବିବେକର ଗୋଡ଼କୁ ଧରି ଦୋକାନର ଭିତର ଗୃହକୁ ଘୋଷାଡ଼ି ଘୋଷାଡ଼ି ନେଉଥାଏ। ବିବେକ ଚିତ୍କାର କରି ଚାଲିଥାଏ। ରାହୁଲ ଦୌଡ଼ି ଆସି ଯେତେବେଳେ ବିବେକର ହାତକୁ ଧରେ, ସେତେବେଳେ ମଉସା ଜଣକ ଧକ୍କାଟିଏ ମାରିଲା। ବିବେକ ଆସି ବାହାରେ ପଡ଼ିଲା, ଆଉ ଗୋଟେ ଚିତ୍କାର ସହ ସେ ଦୋକାନର ଗୃହ ଭିତରକୁ ନେଇଯାଇଥିଲା ବିବେକକୁ, ଆଉ ଦୋକାନର କବାଟଟି ବନ୍ଦ ହୋଇଯାଇଥିଲା। ବିବେକ ବହୁତ ଜୋରେ ଚିତ୍କାର କରୁଥାଏ। ରାହୁଲ ଦୋକାନର କବାଟକୁ ବାଡ଼େଇବାକୁ ଲାଗିଲା, ହେଲେ ଖୋଲି ନଥିଲା। ତା ଭିତରୁ ଭୟାନକ ଶବ୍ଦ ଶୁଭୁଥାଏ। ବିବେକ କିଛି ନ ଭାବି ବାଇକ୍ଟି ଷ୍ଟାର୍ଟ ମାରି ଯେଉଁ ଦିଗରେ ଆସିଥିଲା ସେଇ ଦିଗରେ ଫେରିବାକୁ ଲାଗିଲା। ହେଲେ ଆଶ୍ଚର୍ଯ୍ୟ କଥା, ସିଏ ଯେତେ ଯୁଆଡ଼େ ବୁଲି ବୁଲି ଆସିଲେ ବି ସେଇ ସ୍ଥାନରେ ପହଞ୍ଚି ଯାଉଥିଲା। ତ ବିବେକ ଦେଖିଲା ସେ ବୁଢ଼ା ମଉସା ଜଣକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବିବେକକୁ ଦେଖି ଡାକୁଥିଲା, ରାହୁଲ, ରାହୁଲ, ଆ ରାହୁଲ। ତ ରାହୁଲ ସେମିତି ସ୍ତବ୍ଧ ହୋଇ ଠିଆ ହୋଇଯାଇଥିଲା, ଯେତେବେଳେ ସେହି ବୁଢ଼ା ବ୍ୟକ୍ତି ଜଣକ ଉପରକୁ ନଜର କରେ ତ ତା ମୁଖମଣ୍ଡଳ ବହୁତ ଭୟଙ୍କର ଥିଲା, ସତେ ଯେମିତି କୋଇଲାର ଆଞ୍ଚ ଭଳି ଆଖି ଦୁଇଟି ଜଳୁଥିଲା, ଦାନ୍ତ ଦୁଇଟି ଯେମିତି ହିଂସ୍ର ପଶୁ ଭଳି ଦେଖାଯାଉଥିଲା। କାହିଁ କେତେ ଦିନ ହେବ ସତେ ଯେମିତି ସେ ନଖ କାଟିନି, ନଖ ଗୁଡ଼ା ବହୁତ ବଡ଼ ବଡ଼ ଲମ୍ବା ଲମ୍ବା ହେଇଯାଇଥାଏ। ହଁ, ଡାହାଣା କୁକୁର ଭଳି ଜିଭରୁ ଲାଳ ଗଡ଼ୁଥିଲା। ସେ ଯେତେବେଳେ ଗୋଡ଼େଇ ଆସିଲା, ସେତେବେଳେ ରାହୁଲ ବାଇକ୍ ଛାଡ଼ି ଜଙ୍ଗଲ ମଧ୍ୟରେ ଦୌଡ଼ିଲା। ଦୌଡ଼ି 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 କିଛି ବାଟ ପରେ ଗୋଟେ ମହାବୀର ମନ୍ଦିର ଦେଖାଗଲା। ରାହୁଲ ପ୍ରାଣ ବିକଳରେ ସେଇ ମନ୍ଦିର ପାହାଚରେ ପଡ଼ି ବେହୋସ ହୋଇଯାଇଥିଲା। ଘଣ୍ଟିର ଶବ୍ଦରେ ଯେତେବେଳେ ରାହୁଲର ଆଖି ଫିଟେ, ସେତେବେଳେ ସକାଳର ପହିଲି କିରଣ ଧରତୀକୁ ଛୁଇଁଥିଲା। ସେ ବହୁତ ଡରିଯାଇ ଯେତେବେଳେ ଚାହେଁ, ବ୍ରାହ୍ମଣ ଜଣକ ତା ଉପରେ ପାଣି ଛିଞ୍ଚୁଥିଲେ। ଆଉ ସେ ରାହୁଲକୁ ପଚାରିଲେ, ବାବା, ତୁ ଏଠି କାହିଁକି ଶୋଇଛୁ? ତୋର କ'ଣ ହେଇଛି? ରାହୁଲ ରାତିର ସବୁ ଘଟଣା କହିଲା। ପଣ୍ଡିତ ସଙ୍ଗେ ସଙ୍ଗେ ତା ସାଙ୍ଗରେ ସେଇ ସ୍ଥାନକୁ ଗଲେ। ସେ ସ୍ଥାନରେ ବାଇକ୍ ତ ପଡ଼ିଥିଲା, ହେଲେ ନା ସେ ଦୋକାନ ଥିଲା ନା ବିବେକ ସେଠି ଥିଲା। ସେଇ ଦୋକାନର ଠିକ୍ କିଛି ବାଟ ଦୂରରେ ବିବେକର ଡେଡ଼୍ ବଡ଼ି ପଡ଼ିଥିଲା, ଯାହାକୁ ଦେଖି ରାହୁଲ ଅତ୍ୟନ୍ତ ଡରି ଯାଇଥିଲା। ହଁ, ସେଇ ଦୋକାନର ମଉସା ସେଇ ବାଟ ନିଛାଟିଆ ବୋଲି ସେଇଥିରେ ଦୋକାନଟିଏ କରିଥିଲେ। ଯାତାୟାତ ଗାଡ଼ିବାଲାଙ୍କୁ ସେ ଚାହା ଦେଉଥିଲେ, ତାଙ୍କ ଦୋକାନରେ ରହିବାକୁ ସ୍ଥାନ ଦେଉଥିଲେ। ଦିନକର କଥା, ସେଦିନ ଲେଟ୍ ନାଇଟ୍ରେ ଗୋଟେ କାର୍ ଆସି ଲାଗିଥିଲା। ତା ଦେହରେ କିଛି ମଦ୍ୟପ୍ୟ ମଦପାନ କରି ଆସିଥିଲେ। ସେ ମଉସା ଜଣକ ତାଙ୍କୁ ସେ ଗୃହରେ ରହିବା ପାଇଁ ଦେଇଥିଲେ, ହେଲେ ସେ ମଉସାଙ୍କୁ ଖାଇବାକୁ ମାଗିଥିଲେ। ମଉସା ଯେହେତୁ ରାତିରେ କିଛି କରନ୍ତିନି, କେବଳ ଚାହା ରଖନ୍ତି, ସେ ମଦପ୍ୟ ଜଣକ ବହୁତ ଜୋରରେ ନିଶାଗ୍ରସ୍ତ ହୋଇଥିଲା। ମଉସା ବାରମ୍ବାର ମନା କରିବା ସତ୍ତ୍ୱେ ସେ ମଉସା ଉପରେ କ୍ରୋଧିତ ହେଇ ଯେଉଁ ବୋତଲରେ ସେ ମଦ ଆଣିଥିଲା, ସେ ବୋତଲରେ ମଉସାକୁ ପ୍ରହାର କରିଥିଲା। ମଉସାଙ୍କର କାନମୁଣ୍ଡାରେ ବାଜିଥିବା କାରଣରୁ ମଉସା ସେଇଠି ଟଳି ପଡ଼ିଥିଲେ। ସେବେଠାରୁ ମଉସାଙ୍କର ସେଇ ଆତ୍ମା ଅତୃପ୍ତ ହୋଇ ବୁଲେ, ଆଉ ରାତିରେ ଯିଏ ସେ ସ୍ଥାନକୁ ଆସେ ସେ ତାଙ୍କ ଶିକାର କରେ। ଇଏ ଥିଲା ଆଜିର ଆଉ ଏକ କାହାଣୀ, ସତ ନା କଳ୍ପନା। ଭଲ ଲାଗିଥିଲେ କମେଣ୍ଟ, ଲାଇକ୍, ସେୟାର କରିବେ। ଜୟ ଜଗନ୍ନାଥ।